ନିଜ ଫୋନରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତାପରେ ଲେଖନ୍ତୁ FLIXPRESS.com ରେ ଯାଇକିରି ଆଗକୁ ବଢ଼ନ୍ତୁ। ତ ଆପଣଙ୍କ ନିଜ ଫୋନରେ ଯଦି ଇଣ୍ଟ୍ରୋ ବନେଇବା ପାଇଁ ଚାହିଁବେ ତ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓରେ କୁ ଫଲୋ କରନ୍ତୁ। ତ ବର୍ତ୍ତମାନ ଆମର ଯେଉଁ ସର୍ଚ୍ଚ ହେଇସାରିଛି ତଳକୁ ତଳକୁ ଆସନ୍ତୁ, ଦେଖନ୍ତୁ କେତେ ଭିୟୁ ବି ହେଇଛି। ତାପରେ ଗେଟ୍ ଷ୍ଟାର୍ଟ ଫର୍ ଫ୍ରିକୁ ଚାଲନ୍ତୁ, ତ ଫ୍ରିରେ ଆପଣ ବନେଇ ପାରିବେ। ତାପରେ ରେଜିଷ୍ଟର କରେଇ ନେବେ। ତ ରେଜିଷ୍ଟର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କୁ କହିଦେବି କି ଏ ଭିଡ଼ିଓଟି କେବଳ ଯାହାର ଜିମେଲ୍ ଆଇ ଡ଼ି ଥିବ ସେ ଜିମେଲ୍ ଆଇଡ଼ିରେ ହିଁ ବନେଇ ପାରିବେ। ଆଉ ଇଣ୍ଟ୍ରୋ ବନେଇବା ପାଇଁ ଜିମେଲ୍ ଆଇ ଡ଼ି ନିହାତି ଆବଶ୍ୟକ। ପ୍ରଥମେ ୟୁଜର୍ ନେମ୍ ଲେଖିବେ, ଯେମିତିକି ମୁଁ ଲେଖିଦେଉଛି ଏସ୍ ଜେନା ଲେଖିବି। ତଳକୁ ଫାଷ୍ଟ ନେମ୍, ଆପଣଙ୍କର ଫାଷ୍ଟ ନାଁ ଯାହା ଆପଣ ନିଜର ଫାଷ୍ଟ ନେମ୍ ଲେଖିବେ। ତାପରେ ତଳକୁ ଆସିବେ, ଆପଣଙ୍କ ଟାଇଟେଲ ଯାହା ଥିବ ଲାଷ୍ଟ ନେମ୍ରେ ଆପଣ ଟାଇଟେଲ ଲେଖିବେ। ତାପରେ ତଳକୁ ଆପଣଙ୍କର ଇମେଲ୍ ଆଇ ଡ଼ି ଦେବେ। ପୁଣି ଥରେ କହିବି କି ଆପଣ ଯଦି ଇମେଲ୍ ଆଇ ଡ଼ି ନାହିଁ ତ ମୋର ଏ ନେକ୍ସଟ ଭିଡ଼ିଓରେ ମୁଁ ଇମେଲ୍ ଆଇ ଡ଼ି ଉପରେ ଛାଡ଼ିବି, ଇମେଲ୍ ଆଇ ଡ଼ି ଦେଖିନେବେ। ତାପରେ ଇମେଲ୍ ଆଇ ଡ଼ିର ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ମାରିବେ, ପାସୱାର୍ଡ଼ଟି ଦେଇଦେଉଛି। ପାସୱାର୍ଡ଼ କମ୍ପ୍ଲିଟ୍ ହେଇସାରିଛି, ଥର ଦେଖିପାରୁଥିବେ ମୋର ଫର୍ମଟି ଫିଲ୍ଅପ୍ ହେଇସାରିଛି। ଏବେ ଆଇ ଆମ୍ ନଟ୍ ରିବୋର୍ଡ଼ରେ କ୍ଲିକ୍ କରିକିରି ରେଜିଷ୍ଟର କରେଇ ନେବେ। ଏମିତି ଗୋଟେ କ୍ୟାପଚର୍ ଆସିବ, କ୍ୟାପଚର୍କୁ ଫିଲ୍ଅପ୍ କରିବେ। କ୍ୟାପଚର୍କୁ ନ ଫିଲ୍ଅପ୍ କଲା ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟର ହେଇପାରିବନି ଫିଲ୍ପ୍ୟାକ୍ସରେ। ଚଟି ପିଲା ଉପରେ ନେଇଯାଇଛି, ରେଜିଷ୍ଟର ସରି ମୋର ଏଠି ରେଜିଷ୍ଟର ହେଇପାରିନି, କୌଣସି କାହା ତ୍ରୁଟି ଯୋଗୁଁ ରେଜିଷ୍ଟର ହେଇପାରିଲାନି। ତ ମୁଁ ପ୍ରଥମେ ଦେଖିନେବି କ'ଣ ମୋର ତ୍ରୁଟି ଅଛି। ରେଜିଷ୍ଟର କରେଇ ନେବି, କ୍ୟାପଚରରେ ବସ୍ ଚିହ୍ନ ଆସିଛି, କେବଳ ବସ୍ ଥିବା ଫଟୋକୁ ସିଲେକ୍ଟ କରିବି। ନେଟ୍ ସ୍ଲୋ ଥିବାରୁ ଟିକେ ରେଜିଷ୍ଟର କରିବା ପାଇଁ ଟାଇମ୍ ଲାଗିବ। ତ ମୁଁ ମୋର ନିଜ ଇଣ୍ଟ୍ରୋଡକ୍ସନ୍ ଦେଇଦେବି, ମୁଁ ଅନିଲ କୁମାର, ଆପଣଙ୍କର ପ୍ରିୟ ଅନିଲ କୁମାର। ତ ମୋର ଏଇ ହରକତ ଭାଇରାଲ ଚ୍ୟାନେଲରେ ଆପଣଙ୍କର ପ୍ରତି ୱିକ୍ରେ ମୁଁ ଆଣି ଆସୁଛି ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଛି ତ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ଦବାଇ ନିଶ୍ଚୟ ଏନ୍ଜୟ କରିବେ। ତ ମୁଁ କହି ରଖିବି କି ମୋର ଏପିସୋଡ଼ ନମ୍ବର 6ରେ ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି, ଯେଉଁ ଡ୍ୟାନ୍ସ ଗୋଟେ ଡ୍ୟାନ୍ସକୁ ବହୁତ ଆପଣମାନଙ୍କ ଭଲ ପାଇବା ଦେଇଛନ୍ତି। ତ ମୁଁ ଆଶା କରିବି ଏମିତି ଭଲ ପାଇବା ଆପଣ ଆହୁରି ଦେଲେ ମୁଁ ଆଉ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ଆଉ ଥରେ ମୋତେ କ୍ୟାପଚର୍କୁ ଫିଲ୍ଅପ୍ କରିବା ପାଇଁ କହିଛି। ଦେଖନ୍ତୁ ବନ୍ଧୁ, ଏବେ ପେଜ୍ଟି ଓପନ୍ ହେଇସାରିଛି।
ବର୍ତ୍ତମାନ ପାସୱାର୍ଡ଼ ସେଭ୍ କରିବା ପାଇଁ କହିଛି କି ମୁଁ ସେଭ୍ କରିବି ନାହିଁ। ତଳକୁ ତଳକୁ ଆସିବା, ଗେଟ୍ ଫ୍ରି ପ୍ଲାନ୍ରେ କ୍ଲିକ୍ କରିବା। ତ ଆମେ ଫ୍ରିରେ ଇଣ୍ଟ୍ରୋ ବନେଇବାର ଅଛି, ଏହାଦ୍ୱାରା କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତ ଆମେ ଫ୍ରି ପ୍ଲାନ୍ରେ କ୍ଲିକ୍ କରିଲେ ଦେଖନ୍ତୁ ୱେଲକମ୍ ସମୀର, ତମ ନାଁରେ ରେଜିଷ୍ଟର ହୋଇସାରିଛି। ତଳକୁ ତଳକୁ ଆସିବା, ଦେଖନ୍ତୁ ଫ୍ରି ପ୍ଲାନ୍ କେତେ ଗୁଡ଼ିଏ ସବୁ ଇଣ୍ଟ୍ରୋ ଆସିସାରିଛି ମୋ ସାମ୍ନାରେ, ଆପଣମାନଙ୍କୁ ଦେଖିପାରୁଥିବେ। ଏସବୁ ଫ୍ରିରେ ହିଁ ଆପଣ ଏଇ ଇଣ୍ଟ୍ରୋ ସବୁ ବନେଇ ପାରିବେ। ତ ମୁଁ ତଳକୁ ତଳକୁ ବେଶୀ ଯିବି ନାହିଁ, ମୁଁ ମୋର ଇଣ୍ଟ୍ରୋ ଯେଉଁ ବନେଇବି, ଯେଉଁ ମୁଁ ଏବେ ଚୁଜ୍ କରିନେବି। ତମ ସାମ୍ନାରେ ବର୍ତ୍ତମାନ ଆସିସାରିଛି ଇଣ୍ଟ୍ରୋର ଭିଡ଼ିଓ। ତ କେମିତି ମୋ ଇଣ୍ଟ୍ରୋ ରହିବ ତାର ଭିଡ଼ିଓ ଆସିସାରିଛି, ମୁଁ କ୍ଲିକ୍ କରିବି ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଦେଖିପାରୁଥିବେ ଇଣ୍ଟ୍ରୋ କେମିତି ରହୁଛି। ବାସ୍ ଇଣ୍ଟ୍ରୋ ମୋତେ ବହୁତ ଭଲ ଲାଗିଲା। ତ ମୁଁ ତାକୁ କଲର୍ ଆଡ଼ଜଷ୍ଟିଂ ବି କରିପାରିବି, ଆଉ ଯାହା ବି ଅଛି ତାର ସବୁ ଏଡ଼ିଟ୍ କରିବା ପାଇଁ ଏଡ଼ିଟ୍ ଅପସନ୍କୁ ଯିବି। ବର୍ତ୍ତମାନ କଷ୍ଟମାଇଜ୍ରେ କ୍ଲିକ୍ କଲି, ଆପଣ ବି ଫଲୋ କରିବେ। ସରି ବନ୍ଧୁ, ନେଟ୍ ସ୍ଲୋ ରହୁଛି ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଆସୁଛି। ଏଠି ମୁଁ କଣ୍ଟିନ୍ୟୁ କରିଦେବି। ଏବେ ଆସିସାରିଛି ମୋ ସାମ୍ନାରେ ମୋର ଭିଡ଼ିଓ ଏଡ଼ିଟ୍, ମୋର ଯେଉଁ ବର୍ତ୍ତମାନ ବ୍ଲୁରେ ଅଛି ମୁଁ ଗ୍ରୀନ୍ କରିବି। ଏଠି ମୋର ବହୁତ ଗୁଡ଼ିଏ ଅପସନ୍ ଅଛି, ୟେଲୋ, ଗ୍ରୀନ୍, ରେଡ଼୍, ହ୍ୱାଇଟ୍, ବ୍ଲାକ୍, ବହୁତ ଗୁଡ଼ିଏ ଅପସନ୍ ଅଛି, ଆପଣ ବି ଅପସନ୍ ଚୁଜ୍ କରି ନେଇପାରିବେ। ତ ମୁଁ ଏବେ ବି ମୁଁ ସେ ଗ୍ରୀନ୍ କିମ୍ବା ବ୍ଲୁ ରଖିବି, କ'ଣ ରଖିବି, ଗ୍ରୀନ୍ ହିଁ ରଖିଦେବି। ତ ୟା ପରେ ଟେକ୍ସଟ ଲାଇନ୍ରେ ମୁଁ ମୋ ନିଜର ଫାଷ୍ଟ ହେଡ଼ିଙ୍ଗ ଲେଖିବି, ମୋର ଯାହା ଚ୍ୟାନେଲର ନେମ୍ ହରକତ ଭାଇରାଲ। ତାପରେ ତଳେ ଯେଉଁ ଲେଖାହେଇଛି ଯେଉଁ ସେକେଣ୍ଡ ଲାଇନ୍ଟି, ଯାହା ଆମେ କିଛି ନୂଆ କିଛି ଲେଖିବା, ସପୋଜ୍ ତୁଫାନି କରତେ ହେଁ, ଆଜକାଲ ଫିର୍ ନେଇ କିଛି କରତେ ହେଁ, ନ୍ୟୁ ନ୍ୟୁ ସବୁ ଲେଖିବାର ଅଛି। ତାପରେ ଏଡ଼ିଟିଂରେ ଅପସନ୍ ଯେଉଁ ଭଏସ୍ ଅଛି, ଭଏସ୍କୁ ଯିବି, ଅଡ଼ିଓ ଭଏସ୍କୁ। ତ ଅଡ଼ିଓରେ ଗଲା ପରେ ମୋତେ ବିଭିନ୍ନ ପ୍ରକାର ଏହାର ଯେଉଁ ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ସବୁ ଆସିଯିବ। ତ ମୁଁ ମ୍ୟୁଜିକ୍କୁ ଚୁଜ୍ କରିବି। ଗୋଟେ ମ୍ୟୁଜିକ୍ ମୁଁ ପ୍ଲେ କରିଦେଉଛି। ଯାହା ବି ମ୍ୟୁଜିକ୍ ଆପଣଙ୍କୁ ପସନ୍ଦ ଲାଗିବ ଏଠି ପ୍ଲେ କରିକିନା ଦେଖିକି ଆପଣ ସେଇ ଭିଡ଼ିଓଟି, ସେଇ ମ୍ୟୁଜିକ୍ଟିକି ଆପଣଙ୍କ ଇଣ୍ଟ୍ରୋରେ ସେଟ୍ କରିପାରିବେ। ତ ମୋତେ କିଛି ନୂଆ ଦରକାର, ଗୋଟେ ଭଲ ଗୀତ ମୁଁ ରଖିବା ପାଇଁ ଚାହେଁ। ତ ମୁଁ ଗୋଟେ ଭଲ ମ୍ୟୁଜିକ୍ ଗୋଟେ ରଖିବି।
ମୁଁ ଚଏସ୍ କରିନେଇ ସାରିଛି। ବର୍ତ୍ତମାନ ମୋ ସାମ୍ନାରେ ଆସିଛି ଦୁଇଟି ଅପସନ୍, ମୁଁ ମୋ ଭିଡ଼ିଓ ଟିକି ଡାଉନଲୋଡ଼ କରିବା ପାଇଁ। ଭିଉ ମାଇ ପ୍ରାଇଭ୍ୟୁସ୍ରେ ମୁଁ କ୍ଲିକ୍ କଲି। ଏବେ ରେଡ଼ି ହେଇସାରିଛି, ମୋର ଭିଡ଼ିଓଟି ରେଡ଼ି ହେଇସାରିଛି, ଦେଖିପାରୁଥିବେ। କ୍ଲିକ୍ ଟୁ ପ୍ରିଭ୍ୟୁ ଏଡ଼ିଟ୍ ଆର୍ ଡାଉନଲୋଡ଼ ଆଣ୍ଡ ସେୟାର୍, ଦୁଇଟି ଅପସନ୍ ଅଛି। ପ୍ରଥମେ ଦେଖନ୍ତୁ ଡାଉନଲୋଡ଼ SD କାର୍ଡ଼, ମୁଁ ପ୍ରିଭ୍ୟୁ କରିନେବି। ପ୍ରଥମେ ମୋ ଭିଡ଼ିଓଟି ଦେଖିବି କେମିତି ଭାବରେ ଏଡ଼ିଟିଂ ହେଇଛି। ଦେଖିପାରୁଥିବେ ମୋର ଭିଡ଼ିଓଟି କେମିତି ଭାବରେ ଏଡ଼ିଟ୍ ହେଇଛି। ନେଟ୍ ସ୍ଲୋ ରହୁଥିବାରୁ ଆପଣଙ୍କୁ ଟିକେ ଦୁଃଖିତ ଅଛି, ନେଟ୍ ସ୍ଲୋ ରହୁଥିବାରୁ ଆପଣଙ୍କୁ ଦେଖିବାକୁ ଅସୁବିଧା ହେଉଛି। ବାସ୍ ଏବେ ଆମର ଇଣ୍ଟ୍ରୋଟି ତିଆରି ହେଇସାରିଛି। ଯଦି ଆପଣ ଗୋଟେ ୟୁଟ୍ୟୁବ୍ ସବସ୍କ୍ରାଇବର୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣ ଖୋଲିଥିବେ, କିମ୍ବା ୟୁଟ୍ୟୁବ୍ରେ ପ୍ରାୟ ଆପଣ ଅନଲାଇନ୍ରେ ଦେଖୁଥିବେ, ତ ଆପଣ ଜାଣିପାରୁଥିବେ ଇଣ୍ଟ୍ରୋ କ'ଣ। ତ ଏଇ ଇଣ୍ଟ୍ରୋଟି ମୋର ବନିସାରିଛି। ବର୍ତ୍ତମାନ ମୁଁ ବ୍ୟାକ୍ କରିବି, ମୋର ଏଥିରେ ଏଡ଼ିଟ୍ କରିବାର କିଛି ନାହିଁ। ପୁଣି ଥରେ ଦେଖିପାରୁଥିବେ ପୁଣି ଥରେ ମୋ ସାମ୍ନାରେ ଆସିଯାଇଛି ୱେଲକମ୍ ଟୁ ସମିତ। ତ ଥରେ ମୋର ଭିଡ଼ିଓଟି ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଏବେ ମୋର ଭିଡ଼ିଓଟି ରେଡ଼ି ହେଇସାରିଛି, ତ ମୁଁ ଆଉ କିଛି କରିବି ନାହିଁ, ମୁଁ ପ୍ରଥମେ ଆକୁ ଡାଉନଲୋଡ଼୍ରେ ଲଗେଇବି। ଡାଉନଲୋଡ଼୍ SD କାର୍ଡ଼ ଆର୍ HD, ବର୍ତ୍ତମାନ ମୁଁ HD କ୍ଲିକ୍ କଲି। ତ ମୋର ଭିଡ଼ିଓଟି କ୍ଲିଅର୍ ଆସିବା ଦରକାର ଅଛି, ତ ମୁଁ ଭିଡ଼ିଓଟିକୁ HD ହିଁ ଡାଉନଲୋଡ଼୍ କରିବି।
ଦେଖିପାରୁଥିବେ କି ମୋର ବର୍ତ୍ତମାନ ଭିଡ଼ିଓଟି ଡାଉନଲୋଡ଼ ଷ୍ଟାର୍ଟ ହୋଇସାରିଛି, ତ ଡାଉନଲୋଡ଼ ହେବା ପାଇଁ କିଛି ସମୟ ଲାଗିବ। ଦେଖିପାରୁଥିବେ ମୁଁ ଡାଉନଲୋଡ଼ରେ ବର୍ତ୍ତମାନ ଯାଇକି ଆପଣଙ୍କୁ ଦେଖାଇଦେବି ମୋର ଭିଡ଼ିଓଟି ଡାଉନଲୋଡ଼ ହେଉଛି କି ନାହିଁ। ପ୍ରଥମ ଥ୍ରୀ ଡଟ୍ସକୁ ଯିବେ, ତାପରେ ହିଷ୍ଟ୍ରିର ତଳେ ଅଛି ଡାଉନଲୋଡ଼, ସେୟାରର ଉପରେ ଡାଉନଲୋଡ଼ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ତଳେ ମୋର ଡାଉନଲୋଡ଼ଟି ହେଉଛି।